ମୁଁ ବଦ୍ରିନାରାୟଣ ମିଶ୍ର ଆମର 4 ନମ୍ବର ମଧୁସୂଦନ ନଗର ଆମ ଯୁବ ଶକ୍ତି କ୍ଲବର ମୁଁ ଜଣେ ସଦସ୍ୟ। ଆମର କ୍ଲବର ଜଣେ ବଡ଼ ଭାଇ ଆମର ପୁରୁଣା ସଦସ୍ୟ ଭାଗୀରଥୀ ପଟ୍ଟନାୟକ ବାବୁଲି ବୋଲି ସେ ପରିଚିତ। ସେ ଚାଲି ଯାଇଥିଲେ, ତାଙ୍କର ସ୍ମରଣରେ ଆଜି ଆମେ ଯୁବ ଶକ୍ତି କ୍ଲବରେ ପ୍ଲେରେ 5-6 2 ଦିନ ଅଲ୍ ଇଣ୍ଡିଆ ରୁ ଆମର କ୍ୟାରମ ଚମ୍ପିଆନ ମାନେ ଆସିଛନ୍ତି, ଖେଳାଳି ମାନେ ତାମାନେ ଆମର କ୍ୟାରମ ଟୁର୍ଣ୍ଣାମେଣ୍ଟ ପ୍ରସ୍ତୁତ କରିଛୁ। ଆଜି ପ୍ରଥମ ଦିନରେ ଆମର ଟୁର୍ଣ୍ଣାମେଣ୍ଟକୁ ଆମର ମଧ୍ୟମ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା ଏବଂ ଆମ ୱାର୍ଡର କର୍ପୋରେଟର ଶ୍ରୀମତୀ ଅଲିଅଳି ମଲ୍ଲିକ ଏବଂ ଆମ କ୍ଲବର କିଛି ବୟସ୍କ ମାନେ ରାଜଧାନୀ ଆମ କ୍ଲବ ପାଖରେ ଗୋଟେ ଅଛି ରାଜଧାନୀ ପାଠାଗାର, ତାର ସେକ୍ରେଟାରୀ ଜଗଦୀଶ ଭାଇ, ଏମିତି କିଛି ସ୍ଥାନୀୟ ଲୋକ ରହି ଉଦ୍ୟାନ କରି ମ୍ୟାଚଟି ଆରମ୍ଭ ହୋଇଛି ଏବଂ 10ଟି ଜିଲ୍ଲାରୁ ଚମ୍ପିଆନ ଟିମ୍ ଯେଉଁମାନେ ନ୍ୟାସନାଲ ଖେଳିଛନ୍ତି ସେ ସବୁ ଆସିଛନ୍ତି। 10ଟି ଜିଲ୍ଲାରୁ 32ଟା ଟିମ୍ ଆସିଛନ୍ତି ଖେଳିବାକୁ। ତେଣୁ ଯେହେତୁ ବାବୁଲି ଆମର ନିଜେ ଜଣେ କ୍ୟାରମ ପ୍ରେମୀ, ତାଙ୍କ ଉଦ୍ଦେଶ୍ୟରେ ଆକ୍ଚୁଆଲି ଆମେ ଏଇଟା କରିଛୁ। ତାଙ୍କର ଆଜି ଦୀପ ପ୍ରଜ୍ୱଳନ କରାଇ ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ପୁଷ୍ପ ଦେଇ ଦୀପ ପ୍ରଜ୍ୱଳନ କରିକି ତାଙ୍କୁ ଆମ ଇଏ କଲୁ। ଆଉ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଛି, କାଲି ଫାଇନାଲ ପ୍ରାଇଜ୍ ହେଇକି ହେବ। ପ୍ରତ୍ୟେକ ବର୍ଷ ଆମେ ତାଙ୍କର ଏଇ ଶ୍ରାଦ୍ଧବାର୍ଷିକ ଉତ୍ସବରେ ଏଇ କ୍ୟାରମ ଟୁର୍ଣ୍ଣାମେଣ୍ଟ ନହେଲେ ବ୍ଲଡ ଡୋନେସନ କ୍ୟାମ୍ପ ଏଇଭଳି ଆମ କ୍ଲବ ଯୁବଶକ୍ତି ତରଫରୁ କରିବୁ ବୋଲି ମନସ୍ଥ କରିଛୁ। ଆଉ ମୁଁ ହେଲି ପ୍ରଶାନ୍ତ କୁମାର ପାଣି, ଏଇ କ୍ଲବ ଯୁବଶକ୍ତି କ୍ଲବର ଫାଉଣ୍ଡର ମେମ୍ବର। ଏଠି ଆମେ ଛୋଟିଆ କ୍ଲବ କରିକି ଆରମ୍ଭ କରିଥିଲୁ ତାକୁ ଏଇ ପିଲାମାନେ ଆମ ପର ପିଢ଼ିର ପିଲାମାନେ ତାକୁ ବହୁତ ଉନ୍ନତି କରାଇଲେଣି। ଏ କ୍ଲବରେ ରେଗୁଲାରଲି କିଛି ନା କିଛି ଆକ୍ଟିଭିଟିଜ ହେଉଥାଏ। ଆଉ ମଧୁ ଜୟନ୍ତୀ ବି ପାଳନ କରାଯାଏ। ଆମର ମଧୁସୂଦନ ପାର୍କ ବ୍ଲକଟି ଅଛି। ବର୍ତ୍ତମାନ ଆଜି ତାଙ୍କର ଭାଗୀରଥୀ ପଟ୍ଟନାୟକ ବୋଲି ଜଣେ ସର୍ବପୁରାତନ ମେମ୍ବର ଥିଲେ, ତାଙ୍କର ଦେହାନ୍ତ ହେଇଯାଇଛି। ବାବୁଲି ଭାଇ ବୋଲି ସମସ୍ତେ ଜାଣିଛନ୍ତି। ତାଙ୍କରି ମେମୋରିରେ ଏ କ୍ୟାରମ ଟୁର୍ଣ୍ଣାମେଣ୍ଟ କରାହେଉଛି। ବାଛି 32ଟା ଟିମ୍ ଅଣା ହେଇ ଅଲ୍ ଓଡ଼ିଶା ସ୍ତରରେ କ୍ୟାରମ ଟୁର୍ଣ୍ଣାମେଣ୍ଟ କରାହେଉଛି। ଆଉ ଭାବୁଛି ଏ କ୍ୟାରମ ଟୁର୍ଣ୍ଣାମେଣ୍ଟ ବହୁତ ସକ୍ସେସଫୁଲ।